ଆଜିକାଲି ଲୋକ ନିଜର ଖାଦ୍ୟପେୟ ପ୍ରତି ଅଧିକ ସତର୍କ ହେଉଛନ୍ତି, କିନ୍ତୁ ଟିକେ କ'ଣ ହୋଇଗଲେ ବିଭିନ୍ନ ପ୍ରକାର ଔଷଧ ଖାଇ ଅସୁବିଧା ମଧ୍ୟ ଭୋଗୁଛନ୍ତି। ମାତ୍ର ରୋଗ ତ କିଛି ଦିନ ପାଇଁ ଭଲ ହେଉଛି, ହେଲେ ପୁଣି ତାର ସାଇଡ୍ ଇଫେକ୍ଟ ବାହାରୁଛି। ଏଣୁ ଆମେ ଯଦି ଆମର ଘରୋଇ ଉପଚାର ଉପରେ ପ୍ରାଧାନ୍ୟ ଦେବା ତ ଆମର ସ୍ୱାସ୍ଥ୍ୟ ଭଲ ରହିବ। ଏମିତି ଏକ ଜିନିଷ ହେଉଛି କଳା ଜିରା। ଏହାକୁ ଯଦି ଆମେ ପ୍ରତିଦିନ ସକାଳୁ ଖାଲି ପେଟରେ ଖାଇବା ତ ଆମର ବହୁବିଧ ଉପକାର ହେବ। ଅନେକ ବଡ଼ ବଡ଼ ଅସାଧ୍ୟ ରୋଗ ମଧ୍ୟ ପାଖ ମିଳିବନି। କଳା ଜିରାରେ ସାଧାରଣତଃ ଆଇରନ୍, କ୍ୟାଲସିୟମ୍, ପୋଟାସିୟମ୍ ଏବଂ ଫାଇବର ମାତ୍ରା ଅଧିକ ପରିମାଣରେ ରହିଥାଏ। ଏହା ଏମିନୋ ଏସିଡ୍ ଏବଂ ପ୍ରୋଟିନ୍ରେ ମଧ୍ୟ ଭରପୁର ଅଟେ। ଏହା କାରଣରୁ ଆୟୁର୍ବେଦ ବିଶେଷଜ୍ଞମାନେ ଔଷଧମାନଙ୍କରେ ଏହାର ପ୍ରୟୋଗ କେଉଁ କାଳରୁ କରିଆସୁଛନ୍ତି। ଭାରତରେ ହାରାହାରି ପ୍ରତ୍ୟେକ ରୋଷେଇ ଗୃହରେ କଳା ଜିରାର ବ୍ୟବହାର କରାଯାଉଥିବା ସହିତ କଳା ଜିରାରେ ମଜବୁତ ହୋଇ ରହିଥିବା ତତ୍ତ୍ୱ ଶରୀରକୁ ଅନେକ ରୋଗଠାରୁ ଦୂରେଇ ରଖିବାରେ ବି ସହାୟକ ହୋଇଥାଏ। ଏହାଛଡ଼ା କଳା ଜିରାରେ ପର୍ଯ୍ୟାପ୍ତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟସ୍ ରହିଥିବା ଯୋଗୁଁ ଏହା କର୍କଟ ଭଳି ବ୍ୟାଧିଠାରୁ ମଧ୍ୟ ଆମକୁ ସୁରକ୍ଷା ଦେବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ କଳା ଜିରା ରକ୍ତରେ ରହିଥିବା ବିଷାକ୍ତ ପଦାର୍ଥକୁ ସଫା କରିବାରେ ମଧ୍ୟ କାର୍ଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ।